ସାୟଂକାଳର ଏହି ମନୋରମ ପରିବେଶରେ ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋର ଚ୍ୟାନେଲ କବିତାର ସ୍ରୋତକୁ ସସ୍ନେହ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବିଭୁ କୃପାରୁ ସକୁଶଳ ରହିଥିବେ। ଆପଣମାନଙ୍କ ପାଇଁ ଆଜିର କବିତା କାହାକୁ କାହିଁକି ଦୋଷ ଦେବା ଉପସ୍ଥାପନ କରୁଛି। ସମାଜରେ ଘଟୁଥିବା ବ୍ୟତିକ୍ରମ ବା ବିଶୃଙ୍ଖଳା ପାଇଁ ଆମେ ସମସ୍ତେ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ଅନେକାଂଶରେ ଦାୟୀ ବୋଲି ମୁଁ ଏ କବିତାରେ ଦର୍ଶାଇବାକୁ ଚାହିଁଛି। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିବ। କବିତା କାହାକୁ କାହିଁକି ଦୋଷ ଦେବା। ମଦଟା ବିଷାକ୍ତ ଦେହକୁ ଅହିତ, ମଦଟା ବିଷାକ୍ତ ଦେହକୁ ଅହିତ, ଏକଥାକୁ ଯଦି ବୁଝିଥିବ, ପୁରସ୍କାର ବା ଫୁଲମାଳ ଦେଇ ତୁମକୁ କିଏ ମଦ ପିଆଇବ। ଯୌତୁକ ଦେବା ଅବା ଲାଞ୍ଚ ନେବା, ଯୌତୁକ ଦେବା ଅବା ଲାଞ୍ଚ ନେବା ଅପରାଧ ବୋଲି ଜାଣିଥିବ, ଏମିତି କେ ଅଛି ବଦାନ୍ୟ ପୁରୁଷ ତୁମ ହାତେ ଟଙ୍କା ଗୁଞ୍ଜିଦେବ। ଶିଶୁଟିକୁ ଯଦି ଶୃଙ୍ଖଳା ସଂଯମ, ଶିଶୁଟିକୁ ଯଦି ଶୃଙ୍ଖଳା ସଂଯମ ନୈତିକତା ଶିକ୍ଷା ଦେଇଥିବ, ବୃଦ୍ଧ ବୟସରେ ଏତେ ସହଜରେ ସେ କି ବୃଦ୍ଧାଶ୍ରମେ ଛାଡ଼ିଦେବ। ନିଜ ଉପରେ ତ ଆୟତ୍ତ ରହୁନି, ନିଜ ଉପରେ ତ ଆୟତ୍ତ ରହୁନି, କାହାକୁ କାହିଁକି ଦୋଷ ଦେବ। ଯେମିତିକା ଗଛ ଲଗାଇବ ବନ୍ଧୁ ସେମିତିକା ଫଳ ତୋଳୁଥିବ। ସମୟ କାହାକୁ କରେନି ଅପେକ୍ଷା, ସମୟ କାହାକୁ କରେନି ଅପେକ୍ଷା, ଗଡ଼ି ଚାଲେ ନିଜ ନିୟମରେ, ବୁଝି ଚିହ୍ନି ପାଦ ଥାପୁଥିଲେ ସିନା ସରଗ ମିଳେ ମରତରେ, ବୁଝି ଚିହ୍ନି ପାଦ ଥାପୁଥିଲେ ସିନା ସରଗ ମିଳେ ମରତରେ। ଧନ୍ୟବାଦ। ଜୟ ଜଗନ୍ନାଥ।